हाय एवरीवन, वेलकम टू आर न्यू ब्लॉग। सो जमी आप सब जानते आम ए मुंबई अच्छु किसी पर्सनाल कम आसचु फैमिली कम। सो बट फिर भी आज आम टे टाइम बाहर कर तीन चार दिन पर बाहर चु बाहर को बुलाक बिकज मुंबई आसी बुलाबूली नक तो भल लगे। सो एमें बाहर चु नुआ जगह देखापी आठपटे समाजपटे रेडी होती ए हाय सो सी रेडीगले मु तो रेडी आम बाहर मैंने जो मैंने भी सब्सक्राइब करना जल्दी जल्दी सब्सक्राइब कर दिंतु लाइक कर भूल आ सेयर कर सांग तो से आम ब्लॉग को एंजॉय कर। सो मैडम आम फुल रेडी ताकि खुशी बाहर को बुलाक जी बोले कारण आम बहुत ही बिजी थी। चलो लेट्स गो। कड़े गल तुम पचुक आसने ये स्पीड कौन चल चो धीरे चल लो बापा तंकर अलग कमरे जीवे आम आम अलग कमरे जीव आम बुलाक हाय कर दे स्टेशन तो देखु पाखरे पूरे होटल होटल जो गोटे किलोमीटर। हेलो एवरीवन, सो मुंबई अंकल कहले कि तो बेटर तो माने इतु लोकल ट्रेन ने जाओ कौन तो माने कैब कैब बाय रोड गले बहुत ट्रैफिक बहुत लेट हम तम मान पांचटा भितर तुम एलिफेंट भी बुली पारे। सो आम से जिनस ही कलु आम से बस स्टेशन पूरा बुली बार अच्छी सही पचार दबा। सो आम एवं जाऊ गेट वे ऑफ इंडिया पाखे तो एटी एबे एंट्री सेपटे लेडीज कर दिस इज द गेट वे ऑफ इंडिया ताज होटल बड़ अच्छे तो देख पड़े तुम कहीं देख तुमठ भी बहुत हैंडसम बुलचंद पुलिस मन समय भी पहुंची जैसे गेटवे ऑफ इंडिया पर जिन देख पारे समालन का खुशी टा भी समस्त देख पारे खुशी मैंने एत सब मानते टेंशन पर आज देखा मिले खुशी रे आपड़े बैक साइड ये पचपटे सब देखते जो बोट सब अच्छे से एलिफेंटा कैब्स को आपटे भी अच्छी आ यू एक्चुअली साइड ताज होटल सो इटा पारा पारा सब उड़ी ऊपर बस तले खराब में ना एक्चुअली इवनिंग तो फेर एलिफेंट रू से टाइम नहीं जा वीडियो है तो आम ए जाऊ एलिफेंट केव्स आपने एंजय करेंगे सी भ्यू टाइम देख चलो काड़ा ताज गेटवे इंडिया बोट रे कंटेनर पाखापाखि लगे
ଏଇଟା ଏଇଟା ତ ଜଣା ନାହିଁ କେଉଁ ସେ ପଟେ ବହୁତ ହି ବଡ଼ ଅଛି ଏଇଟା ଆମେ ତା ସାଇଡ଼ରେ କ୍ରସ୍ କରୁଛୁ ଟୁୱାର୍ଡ଼ସ୍ ଏଲିଫେଣ୍ଟଟା ଏଲିଫେଣ୍ଟାରେ ତ ଏଇଠି ଏବେ ଖାଇବାକୁ ତ ବେଶୀ କିଛି ନାହିଁ, ଏଠି ବୋଟ୍ ବଗେରା ସବୁ ଆସିକି ରହୁଛି ତାଙ୍କର ଇଏଟା, ତ ଫ୍ରୁଟ୍ ସାଲାଡ଼ ଆମେ ଏଠି ଖାଇଦେବୁ, ଫ୍ରୁଟ୍ ସାଲାଡ଼ ଦେଖିକି ଆଉ କିଛି ନହେଲେ ଅଲଗା କିଛି ଖାଇବା ଯଦି ଥିବ ତ ଦେଖିଦେଲା ପରେ ଦେଖିବା। ଏଠୁ ମିନି ଟୟ ଟ୍ରେନ୍ଟା ଯାଉଛି ତ ଆମେ ଏଠୁ ଟୟ ଟ୍ରେନ୍ରେ ହିଁ ଯିବୁ, ଏଠୁ ମିନି ଟ୍ରେନ୍ଟା ଟୟ ଟ୍ରେନ୍ରେ ଆମେ ଏବେ ଯିବୁ। ତ ଏଇଟା ସେ ଟ୍ରେନ୍ ବସିକି ସମସ୍ତେ ତାଙ୍କର ଖାଉଛନ୍ତି। ହଁ ବଟ ଏଇଟା ଟିକେ ପଳେଇବା ଆଉ ଆସୁଛନ୍ତି ଯେତେବେଳେ କଣ ଏଇଟା ସିନେରି ସେଇଟା ଆଉ ଏଲିଫେଣ୍ଟଟା କେବେ ସେ ଆସିକି ପହଞ୍ଚିଲୁ ଜଷ୍ଟ। ଚାଲିଲା ଟ୍ରେନ୍ ଆମର ଚାଲିଲା, ମିନି ଟୟ ଟ୍ରେନ୍ ଟ୍ରେନ୍ ଚାଲିଲା ଆମର, ଯାଉଛୁ ସେଥିରେ ସାଇଡ଼ରେ ଲୋକ ଚାଲିକି ବି ଯାଉଛନ୍ତି, ଚାଲିକି ଯାଇ ବଟ ଆମେ ଭାବିଲୁ ଟିକେ ହଁ ଆସୁଛୁ ଯେତେବେଳେ ଗୋଟେ ଟ୍ରେନ୍ ଡ୍ରାଇଭ୍ ବି ନେଇଯିବା ସତ। ସୋ ଟୟ ଟ୍ରେନ୍ ଆମର ଚାଲିଛି ଏବେ, ଡେଷ୍ଟିନେସନ୍ ପଛପଟେ ଆମେ ଯିବୁ ବଟ ସେଥିରେ ବାଟରେ ଚାଲିକି ଲୋକ ବି ଯାଉଛନ୍ତି, ଆମେ ପ୍ରିଫର କଲୁ ଯେ ଟୟ ଟ୍ରେନ୍ ନେଇଯାଇଛୁ। ଭଲ ମାନେ ବୋଟ୍ରେ ଆସିଲି ତ ଏବେ ଲୋକମାନେ ଚାଲିକି ଯାଉ। ଏବେ ପହଞ୍ଚିଗଲୁ ଏଲିଫେଣ୍ଟା ଭିତରେ, ସେଠି ଟିକେ ଟୟ ଟ୍ରେନ୍ରେ ଆସିଥିଲୁ, ତାପରେ ଏପଟେ ମାର୍କେଟ ଦେଇକି ଆମେ ଏବେ କ୍ରସ୍ କରୁଛୁ। ସୋମାଲିନ ଖାଲି କ'ଣ କିଣିବା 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 କହିକି ମୁଣ୍ଡ ଖରାପ ତାଙ୍କର ହେଇଗଲାଣି, ମୁଁ କହିଲି ନାହିଁ ଚାଲ କେ ଟାଇମ୍ ନାହିଁ ବୁଲିଦେବା, ମୁଁ ରିଟର୍ନ ଟାଇମ୍ରେ କରେ ଆମେ ବିନା ମାସ୍କରେ ଉଡ଼ି ଉଡ଼ିକି ଆସୁଥିଲୁ ଖୁସି ହେଇକି, କାରଣ ବହୁତ ମାନେ ଇଏ ଲାଗୁଥିଲା, ବଟ୍ ଆସିଲା ପରେ ଲେଖା ହେଇଥିଲା ନୋ ମାସ୍କ ନୋ ଏଣ୍ଟ୍ରି ଟିକେଟ୍ କାଉଣ୍ଟର୍ରେ, ତ ଏଗେନ୍ ଫେର୍ ଆମେ ମାସ୍କ ଚଢ଼େଇଦେଲୁ। ଦେଖ ଏ ଦେଖ ଝିଅକୁ ଦେଖ, ମୁଁ କହିଲି ଟାଇମ୍ ନାହିଁ ବୁଲିକି ଜଲ୍ଦି ଆସିବା, ସିଏ ଏଠି କିଣା କିଣିରେ ବେଶୀ, ଆମେ କିଣି ଆସିଲେ ବି କିଣିପାରିବା। ଆସିକି ପହଞ୍ଚିଗଲୁ ପାହାଚ ଚଢ଼ି ଚଢ଼ି ଉପରେ, ଏଲିଫେଣ୍ଟା କେଭ୍ସ ଏ ୱାର୍ଲଡ ହେରିଟେଜ୍ ମନୁମେଣ୍ଟ, ହେରିଟେଜ୍ର ଆର୍ ପରେ ଆଇଟା କୁଆଡ଼େ ଉଡ଼େଇ ଦେଇଛନ୍ତି, ଉଡ଼ି ଯାଇଛି, ଦେଖ ହେରିଟେଜ୍ର ଆଇ ନାହିଁ ଆର୍ ପରେ। ଏଇଟା ହେଉଛି ସେ ଇଏଟା ସେଣ୍ଟ୍ରାଲ ଇଷ୍ଟ ଅଫ୍ ଇଣ୍ଡିଆ, ଏତିକି ଯେଉଁ ଜାଗାରେ ଲେଖାଛି ଆମ ଦେହ, କୋଣାର୍କ ଟେମ୍ପଲ୍ ବି ଆ ଭିତରେ ଆସୁଛି, ଦେଖିଲ କୋଣାର୍କ ଟେମ୍ପଲ୍, ଏଇଟା ଦେଖିକି ଖୁସି ହେଇଗଲେ ଆମର କୋଣାର୍କ ଟେମ୍ପଲ୍ ଦେଖିକି ଆମର ଗର୍ବ। ଆଉ ଏପଟେ ସବୁ ଅଲଗା ଅଲଗା ଅଛି, ଆ ଭିତରେ ଏଇଟା ବି ଯାଉଛି ବୋଧେ ଆଇ ଗେସ୍, ତ ଏଇଠି କୋଣାର୍କ ଟେମ୍ପଲ୍ ଦେଖି ଏଠି ବେଶୀ ଖୁସି ଲାଗିଲା, ସନ୍ ଟେମ୍ପଲ୍ ଅଫ୍ କୋଣାର୍କ ହୋଇଲା ତ ନାଇସ୍। ଏଲିଫେଣ୍ଟା କେଭ୍ସର ସ୍ଟାର୍ଟିଂରେ ଆମେ ଆସି ପହଞ୍ଚିଲୁ, ଏଠି ମାଙ୍କଡ ସବୁ ଛୋଟ ଛୋଟ, ତ 75 ଇୟର୍ସର ସେଟା ଇଏଟା ବି ଅଛି,
ବ୍ୟାକ୍ଗ୍ରାଉଣ୍ଡ ଦେଖୁଥିବେ ଏଲିଗାଣ୍ଟ କେସର ପାହାଡ ଭିତରେ କାଟିକି ଏମିତି ହେଇଛି ଗୁମ୍ଫାଟା। ପାହାଡ ଭିତରେ ପୁରା କାଟିକି ଏଇଟା ହେଇଛି ଗୋଟେ ଏପଟେ ଛୋଟ ଛୋଟ କେସ ବଗେରା ଅଛି। ଆଉ ଗୋଟେ ଜାଗା ଏପଟ ସାଇଡ଼ରେ କେଭ୍ର ଏପଟ ସାଇଡ଼ରେ ବି ଅଛି ଏମିତି। ଆମେ ଏବେ ତା ଭିତରକୁ ଯିବୁ। ଆମର ବେସିକାଲି ଖଣ୍ଡଗିରି ଉଦୟଗିରି ଟାଇପ୍ର ମାନେ ସେମିତି ହିଁ ସବୁ ହେଇଛି ପାହାଡ ଉପରେ। ହଁ ଏଇଟା ସେ ଏଲିମେଣ୍ଟ ଆକାଶ ଭିତରେ ଆମେ ଏବେ ଥିଲୁ ତେବେ ଏଇଟା ତାର ଆଉଟ ସାଇଡ଼ ବାହାରୁ ସେପଟେ ଯାଉଛି ବୁଲି। ହଁ ଗଛଟା ବଢ଼ିଆ ହେଇଛି। ଆଉ ଗୋଟେ ଗୁମ୍ଫା ଭିତରେ ଆମେ ଆସିଗଲୁ ସମଲେ। ଆରେ କୁଆଡ଼େ ଯାଉଛୁ ତା ଭିତରୁ ଦେଖ ମାଙ୍କଡ଼ ଆମେ ଦେଖ ସମଲେ ମାନେ ସେ ଗୁମ୍ଫା ଭିତରକୁ ଯିବାକୁ ତାଙ୍କର ଇଚ୍ଛା ସିରିୟସଲି। ତମେ ତମେ ଆଦିମ ମାନଙ୍କ ଭଳିଆ ଲାଗୁଛ ଏବେ ହୁ ହୁ କରିକି ଗୁମ୍ଫା ଭିତରେ ପଶୁଛ। ଆସ ବାହାରକୁ ପଳେଇ ଆସ ଧୀରେ ଆରାମସେ। ଛୋଟ ଛୋଟ ଗୁମ୍ଫା ଏପଟ ସାଇଡ଼ରେ ଅଛି ଆଜ୍ଞା। ବୁଲି ଆସୁ ଆସୁ ଏଲିଫେଣ୍ଟର ତମେ କିଣା କିଣି ଷ୍ଟାର୍ଟ ହେଇଗଲାଣି ଭଲ ଲାଗୁଛି ଦେଖ ଠିକ ଅଛି ତମକୁ ଭଲ ଲାଗୁଛି ତନି। କେତେ ପଚାର ଖାଲି ନେଇଯା ଖାଲି ଏଇ ଦେଇଦେଇଛି ଏବେ ଆସି ଏଲିଫେଣ୍ଟ ଭିତରେ ହିଁ ରିଟର୍ନ କଲାବେଳେ ଭୋକ ଲାଗିଲା ଆମେ ଭାବିଲୁ ଟିକେ ଖାଇଦେବା କ'ଣ ଏଠି ବାକି କଣ ହେଲା ନା ମୋର ଫାର୍ଷ୍ଟ ଭୁଲ ମୁଁ ହିଲ୍ ପିନ୍ଧିକି ଆସିଥିଲି ଆଉ ସେକେଣ୍ଡ ଘରୁ ହିଁ କ୍ୟାରି କରିନଥିଲି ସ୍ପୋର୍ଟସ ମାନେ ଯେତେବେଳେ କଟକକୁ ମୁଁ ଆସିଥିଲି ସେତେବେଳେ କ୍ୟାରି କରିନଥିଲି ସ୍ପୋର୍ଟସ ଦାଟ୍ସ ଦ ପ୍ରୋବ୍ଲେମ ନହେଲେ ମୁଁ ମୋ ପାଖରେ ଭଲ ଭଲ ସ୍ଲିପର୍ ଥିଲା ସେଇଟା ପିନ୍ଧିପାରିଥାନ୍ତି ବଟ୍ ମୁଁ ମିଷ୍ଟେକ୍ କରିଦେଲି ଯେହେତୁ ଟିକେ ସକାଳୁ ମୁଁ ପଚାରିବି ଥିଲି ମୁଁ କହିଲି ଏଇଟା ପିନ୍ଧିକି ଯିବ ନାଇଁ ହଁ ମୁଁ କହିଲି ହଉ ଟିକେ ମୁଁ କହିଲି କମ୍ଫର୍ଟେବଲ ତ ନା ହଁ ବୋଲେ ହଉ ଟିକେ ଏଠି ପାହାଡ଼ ବୁଲିଲା ପରେ ଚାଲିଲା ପରେ ମ୍ୟାଡ଼ାମଙ୍କର ଅବସ୍ଥା ଖରାପ ହାତରେ ଧରି ଧରି ଖାଲି ପାଦରେ ବୁଲୁଛୁ। ମୋର ଏବେ ଦୋସା ବି ଆସିକି ପହଞ୍ଚିଗଲା ମସଲା ଦୋସା ମ୍ୟାଡ଼ାମଙ୍କର ଚାଲିଛି ଫ୍ରେଞ୍ଚ ଫ୍ରାଏ ସହିତ ଖାଇବା ସହିତ ମସଲା ଦୋସା ଜଲ୍ଦି ଜଲ୍ଦି ଖାଇକି ଆମେ ଚାଲୁ। ମ୍ୟାଡ଼ାମଙ୍କୁ ମିଳିଲା ଗୋଟେ କରମଙ୍ଗା ହଁ ଷ୍ଟାର ଫୁଡ଼ ବି କିଛି କିଛି ଜାଗାରେ କୁହନ୍ତି ଇଂଲିଶରେ କରମଙ୍ଗା ତ ଏଇଟା ଖାଉଛୁ ଏବେ ରିଟର୍ନ ଏବେ ଟ୍ରେନ୍ରେ ଏଗାର ବସିଗଲୁ ଆମେ ମିନିଟ୍ ଟୟ ଟ୍ରେନ୍ରେ ତ ଏବେ ଆମେ ରିଟର୍ନ ଯାଉଛୁ। ତ ଯେଉଁମାନେ ବି ଏବେ ବ୍ଲଗ୍ ଆମ ଦେଖୁନାହାନ୍ତି ଜଲ୍ଦି ଦେଖନ୍ତୁ ବ୍ଲଗ୍ ବୁଡ଼େଇ ବୁଡ଼େଇକା ସବୁ ବ୍ଲଗ୍ ଚେକ୍ ଆଉଟ୍ କରନ୍ତୁ। ଯେଉଁମାନେ ଏବେ ସବସ୍କ୍ରାଇବ୍ କରୁନାହାନ୍ତି ସେମାନେ ସବସ୍କ୍ରାଇବ୍ କରନ୍ତୁ। ଆଉ ଆମେ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛୁ ଆଣ୍ଡ ଆମେ ଯେତେ ଦିନ ଯାଇ ବମ୍ବେରେ ଅଛୁ ନୂଆ ନୂଆ ବ୍ଲଗ୍ ଆପଣମାନଙ୍କୁ ଆଣିକି ଆସିବୁ। ଟିଲ୍ ଦେନ୍ ଆମ ଚ୍ୟାନେଲ୍କୁ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ସେୟାର ୱିଥ୍ ୟୋର୍ ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡସ୍। ଲଟ୍ସ ଅଫ୍ ଲଭ୍ ଫ୍ରମ୍ ନିଶି ଫ୍ରମ୍ ସୋମାଲି ବାଏ ବାଏ ଥ୍ୟାଙ୍କ ୟୁ।